ବାଳ ଏଇଠି ଫିଙ୍ଗେ ଉଠେଇଗଲା ଯେ ବେହି ପୁଅ ନେଣ୍ଟ ତୋଳ ଆଡୁ ଜୁହାର ଆଜ୍ଞା। What is this? এইটা কোন? ସାର୍ ସାର୍ ଏଟା ଆଜ୍ଞା ଚାଖନାଟା ଆଜ୍ଞା। ବିନା ମଦରେ ଚାଖଣା ପୁଣି ମୋ କଲେଜରେ ବେହି ପୁଅ ତୋର ଏତେ ସାହସ। ଆଜିକାଲିକା ପିଲା କଣ ଜାଣିବ ମଦ ବିଷୟରେ? ଦୁନିଆର ଶ୍ରେଷ୍ଠତମ ମଦ ହଉଛି ହାଣ୍ଡିଆ। ଦିନ ଥିଲା ଏ ହାତରେ ହାଣ୍ଡିଆ ମେରା ଘାଣ୍ଟି ଘାଣ୍ଟି କେତେ ନ ବିକିଛି ମୁଁ। ସେଥିପାଇଁ ତ ଆଜି ମୁଁ ସେଣ୍ଠିପତି। କି କହୁଥିଲି କି ଆଜ୍ଞା ସରି ଆଜ୍ଞା ମୋର ଭୁଲ ହେଇଗଲା ଆଜ୍ଞା ମୁଁ ଜାଣି ନାହିଁ ପାରିଲି। ଠିକ୍ ଅଛି ତେବେ କାଲିଠୁ କଲେଜକୁ ହାଣ୍ଡିଆ ଧରିକିରି ଆସିବୁ ହେଲା। ଅସୁବିଧା ଦିନେ ସିନା ଆଣିବି ଡେଲି ଡେଲି କେଉଁଠୁ ଆଣିବି? ମୁଁ ଥାଉ ଥାଉ ପୁଣି ହାଣ୍ଡିଆ ଚିନ୍ତା। ଏ ସହରରେ ଯେତିକି ହାଣ୍ଡିଆ ଭାଟି ଅଛି ସବୁ ହେଲା ମୋର। ମୋ ନାଁ କହିଦେବୁ ପୁଣ୍ଟିଆ ନନା। ଆପଣଙ୍କର ନାଁ କହିଲେନି ହାଣ୍ଡିଆ ମିଳିଆ ଏଇଟା ତ ପ୍ରାଉଡ ଅଫ୍ ମାଇ ଷ୍ଟୁଡେଣ୍ଟ।